ଗଣତନ୍ତ୍ର ହତ୍ୟା କରାଯାଇଛି, ନେହୁରୁ ପରିବାରକୁ ଅତ୍ୟାଚାର କରାହେଉଛି। ଆମେ ସମସ୍ତେ ମୁଖା ପିନ୍ଧି ମଶାଲ ଧରି ଗଣତନ୍ତ୍ର ହତ୍ୟା କରାଯାଇଛି, ନେହୁରୁ ପରିବାରକୁ ଅତ୍ୟାଚାର କରାହେଉଛି। ପଣ୍ଡିତ ଜବାହରଲାଲ ନେହୁରୁ ଯେ ଆମର ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କର ଷ୍ଟାମ୍ପ ପେପର ଉଇଡ୍ର, ଇନ୍ଦିରା ଗାନ୍ଧୀ ପ୍ରଧାନ ଷ୍ଟାମ୍ପ ପେପର ଉଇଡ୍ର, ପ୍ରଧାନମନ୍ତ୍ରୀ ଥିଲେ ଆମର ରାଜୀବ ଗାନ୍ଧୀ ଖେଳରତ୍ନ ଉଇଡ୍ର, ତାଙ୍କ ସ୍ତ୍ରୀ ସୋନିଆ ଗାନ୍ଧୀକି 40 ଘଣ୍ଟା ED ଜରିଆରେ ଆକ୍ରାନ୍ତ, 82 ଘଣ୍ଟା ରାହୁଲ ଗାନ୍ଧୀକି ଆକ୍ରାନ୍ତ, ତାଙ୍କୁ ଜେଲ, ତାଙ୍କୁ ସଂସଦ ପଦରୁ ରଦ୍ଦ, ତାଙ୍କ କ୍ୱାର୍ଟର ଛାଡ଼, ତାରି ଗଣତନ୍ତ୍ର ଯେଉଁ ହତ୍ୟା କରାଯାଇଛି ତାରି ବିରୁଦ୍ଧରେ ଆମେ ସମସ୍ତେ ଏକାଠି ହେଇ ଆଜି ପ୍ରୋଟେଷ୍ଟ କରୁ। ରାହୁଲ ଗାନ୍ଧୀଙ୍କ ପାର୍ଟି ବନ୍ଦ କରିବା ପାଇଁ କୋର୍ଟ କଚେରୀ ଜରିଆରେ ରାଜନୈତିକ କାର୍ଯ୍ୟକୁ କୋର୍ଟ ଜରିଆରେ କରିବା ପାଇଁ ଚେଷ୍ଟା କରିଛି। ତା ବିରୁଦ୍ଧରେ କଂଗ୍ରେସ ଦଳ ଆଗାମୀ ଦିନରେ ନିଷ୍ପତ୍ତି ନେଇଛି, ରାଜରାସ୍ତାକୁ ଓହ୍ଲେଇବ। ଏହା କେବଳ ଜନସାଧାରଣଙ୍କର ନୁହେଁ, ଆମ ସମସ୍ତଙ୍କର କାର୍ଯ୍ୟ। ଭାରତବର୍ଷରେ କଂଗ୍ରେସ ଦଳ ମଜବୁତ ହେଲେ ଭାରତବର୍ଷର ଗଣତନ୍ତ୍ର ମଜବୁତ ହେବ। ସେଥିପାଇଁ ଆଜି ଆମେ ଏଭଳି ଏକ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶ କଂଗ୍ରେସ ସେବା ଦଳ ପକ୍ଷରୁ କରାଯାଇଛି। ଆପଣମାନେ ଏଠି ଉପସ୍ଥିତ ହୋଇଥିବାରୁ ସମସ୍ତଙ୍କୁ ପୁନଃ ଧନ୍ୟବାଦ। ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ ଡେ କମ୍ ରେସିଡେନ୍ସିଆଲ ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲ, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।